हाय हेलो नमस्कार ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ଦିନ ପରେ ବ୍ଲଗ୍ ଆଣିଛି ଦେଖନ୍ତୁ କେମିତି କ'ଣ ମଜା ହେଉଛି ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା। ହାଇ ସାଙ୍ଗମାନେ ଦେଖିପାରୁଥିବେ ନଙ୍ଗଳ ହେଉଛି ଆମର ଏଠି ଧାନ ଏ ଶାଗ ଟୁକା ଚାଲି ଦେଖନ୍ତୁ ସମସ୍ତେ ଏଠି ରୁଆ ଉପରେ ଇଏ ଦେନ୍ତି ଆମର ଏଠି ଶାଗ ଟୁକା ଦେନ୍ତି। ଦେଖିପାରୁଥିବେ ଶାଗ କେମିତି ହେଇଛି। ମା ହାଣ୍ଡା ଉଠା ଭାଇ ଆସ୍ତେ ମୋର ସରିଗଲା। ତ ହାଇ ସାଙ୍ଗମାନେ ଆଜି ବିଲ କାମ ଆଖଟା ପୁରା ଚଟାଣି ହେବ। ଗୋଟେ ପଟୁ ଚଟିକି ଏବେ ଆସିଲି ଭାବିଥିଲି ଭିଡ଼ିଓ କରିବି ମନ ହେଲାନି। ଏଇପଟେ ଚଟେଇନି ସେପଟେ ଚଟେଇନି ସେପଟେ ପଛଟା ଚଟେଇନି ଗୋଟେ ପଟେ ଚଟେଇ ଦେଇଛି। ଚାଲ ଲାଗି ପଡ଼ କାମରେ।
तो फाइनाली सांग मैंने मो काकचोड़ा सरीगला एवं आप देखो काकचोड़ा केमती आ कमेंट मध्यम जनइबे ये रिपोर्ट कमेंट मध्यम जनइबे केमती लुक पूरा जबरदस्त आसी देखो केमती कमेंट मध्यम पूरा जनइबे केमती काकचोड़ा घर अच्छी ना तुम्हें माटी देखो भिड़ भिड़ ना आज पुणी थे पहुँचे हाँ एथर लुकटा देखिए कहते केमती देखो केमती कमेंट माध्यम जनइबे रोच।